ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜଣଙ୍କର ଡାଉଟ୍ ଥାଏ ଯେ ସେମାନଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିବା ଉଚିତ କି ଉଚିତ ନୁହେଁ କିମ୍ବା କେଉଁ ସୋସିଆଲ ମିଡ଼ିଆରେ ସେୟାର କରିବା ଉଚିତ, ଏହା କରିବା ଦ୍ୱାରା ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ, ବହୁତ ଜଣଙ୍କର ଡାଉଟ୍ ଅଛି। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଏବଂ କ୍ଲିଅରରେ କହିଦେବି ଯେ ଆପଣ ଭିଡ଼ିଓକୁ ସେୟାର କିପରି କରିବେ ଏବଂ ସେୟାର କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ହେବ କି ନାହିଁ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ତେବେ ଆପଣଙ୍କ ଭିଡ଼ିଓଟି ସର୍ଚ୍ଚ ଲିଷ୍ଟରେ ଆସିନଥାଏ କିମ୍ବା ବ୍ରାଉଜ୍ ଫିଚରରେ ଆସିନଥାଏ, ଆସିବା ବହୁତ କଷ୍ଟ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କମ୍ ଆସିଥାଏ। ଏହି ସମୟରେ ଆପଣ ଯଦି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ତେବେ ଆପଣଙ୍କ ଭିଡ଼ିଓକୁ ସେୟାର କରିବା ଉଚିତ। ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ସେୟାର ଚାଟ୍, ହ୍ୱାଟ୍ସଆପ୍, ଏହିପରି ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଆପଣଙ୍କ ପାଖରେ ଅଛି। ଆପଣ ଯେଉଁଥିରେ ପାଇବେ, ସେଠାରେ ସେୟାର କରିବା ଉଚିତ। ବହୁତ ଜଣ କହିଥାନ୍ତି, ୟୁଟ୍ୟୁବ୍ର ଭିଡ଼ିଓକୁ ସେୟାର କରିବା ଉଚିତ ନୁହେଁ, ଯାହାଦ୍ୱାରା କି ଆପଣଙ୍କର ଏକ୍ସଟର୍ନାଲ୍ ଭ୍ୟୁଜ୍ ବଢ଼ିଯାଇଥାଏ ଏବଂ ମନିଟାଇଜ୍ ହେବାରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭୁଲ। ୟୁଟ୍ୟୁବ୍ରେ ଆଜି ଯାଏଁ କୌଣସି ଏକ ରୁଲ୍ ନାହିଁ ଯେ ଆପଣ ୟୁଟ୍ୟୁବ୍ର ଭିଡ଼ିଓକୁ ସେୟାର କରିପାରିବେ ନାହିଁ। ଆପଣ ଯେକୌଣସି ଭିଡ଼ିଓରେ କ୍ଲିକ୍ କରିବା ମାତ୍ରେ ସେଠାରେ ଦେଖିବେ ଯେ ଲାଇକ୍ ବଟନ୍ ଅଛି ଏବଂ ଡିସଲାଇକ୍ ବଟନ୍ ଅଛି ଏବଂ ତା ପାଖରେ ଆପଣ ଦେଖିବେ ଯେ ସେୟାର ବଟନ୍ ଅଛି। ଯଦି ୟୁଟ୍ୟୁବ୍ ସେୟାର କରିବାକୁ ମନା କରିଥାନ୍ତା, ତେବେ ସେଠାରେ ସେୟାର ଅପସନ୍ ଦେଇଛି କାହିଁକି? ସେଠାରେ ଦେଇଛି, ଆପଣ ସେୟାର କରିପାରିବେ। ତେଣୁ ଆପଣ ସେୟାର କରିବାର କିଛି ନିୟମ ରହିଛି। ଆପଣ ସେହି ନିୟମକୁ ଫଲୋ କରି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଆପଣ ନିଜେ ନିଜର ଭିଡ଼ିଓକୁ ସେୟାର କରନ୍ତୁ ନାହିଁ। ଏହା ଆପଣଙ୍କ ଫ୍ରେଣ୍ଡକୁ ଦେଖିବାକୁ କୁହନ୍ତୁ। ଆପଣଙ୍କ ଫ୍ରେଣ୍ଡ ଭିଡ଼ିଓଟି ଶେଷ ଯାଏଁ ଦେଖି ସାରିବା ପରେ ସେୟାର ଲିଙ୍କରୁ ଆପଣ ସେହି ଲିଙ୍କରୁ ଯେକୌଣସି ଫ୍ରେଣ୍ଡ ପାଖକୁ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ଯଦି ଭିଡ଼ିଓଟି ଶେଷ ଯାଏଁ ଦେଖି ସାରିବା ପରେ ସେୟାର କରୁଛି, ତେବେ ୟୁଟ୍ୟୁବ୍ ଜାଣିବ ଯେ ଏହି ଭିଡ଼ିଓଟି ଭଲ ହୋଇଛି, ତେଣୁକରି ଭିଡ଼ିଓଟି ସେୟାର କରାଯାଉଛି। ତେଣୁ ଆପଣଙ୍କ ଭିଡ଼ିଓରେ ସେ ବୁଷ୍ଟ କରିବ ଏବଂ ଅଧିକ ଭ୍ୟୁଜ୍ ଆଣିବ। ଆପଣ ସେୟାର କରିବାକୁ ଡରନ୍ତୁ ନାହିଁ। ଆପଣଙ୍କ ନୂଆ ଚ୍ୟାନେଲ୍, ତେଣୁକରି ଆପଣ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିଲା ପରେ ଆପଣଙ୍କ ଭିଡ଼ିଓଟି ସର୍ଚ୍ଚ ଲିଷ୍ଟରେ ଆସିବ ଏବଂ ବ୍ରାଉଜ୍ ଫିଚରରେ ଆସିବ। ଆପଣ ଯଦି ଭିଡ଼ିଓଟି ସେୟାର କରିବାକୁ ଚାହୁଁଛନ୍ତି, ସବୁଠୁ ଭଲ ଉପାୟ ହେଉଛି ଆପଣ ସେୟାର ଚାଟ୍ରେ ସେୟାର କରନ୍ତୁ। ସେୟାର ଚାଟ୍ରେ ସେୟାର କରିବା ଦ୍ୱାରା ଆପଣ ସେଠାରେ ଅଧିକ ଭ୍ୟୁଜ୍ ଆଣିପାରିବେ। ଆପଣ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ସେୟାର କରନ୍ତି। ଆପଣଙ୍କ ଫ୍ରେଣ୍ଡ ଯଦି ସେହି ସୋସିଆଲ ମିଡ଼ିଆରୁ ଲିଙ୍କଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥାଏ, ବହୁତ ଅଛି ସୋସିଆଲ ମିଡ଼ିଆ ଭିଡ଼ିଓଟିର ଭ୍ୟୁଜ୍ଟି କାଉଣ୍ଟ ହୋଇଥାଏ ଆଉ ବହୁତ ସୋସିଆଲ ମିଡ଼ିଆରେ ଅଛି ଯେ ଭ୍ୟୁଜ୍ଟି କାଉଣ୍ଟ ହୋଇନଥାଏ। ଆପଣ ସବୁଠି ସେୟାର କରିବେ, କିନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖରେ କେତେବେଳେ ଭିଡ଼ିଓକୁ ସେୟାର କରନ୍ତୁନି କି ସେମାନଙ୍କୁ ଦେଖିବା ପାଇଁ କୁହନ୍ତୁ ନାହିଁ। ଆପଣଙ୍କ ସାଙ୍ଗମାନେ ଆପଣ କହିଥିବାରୁ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି କ୍ଲିକ୍ କରି ଲାଇକ୍ ଦେଇଦେବେ ଏବଂ ଭିଡ଼ିଓଟି କଟେଇଦେବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓଟି ଫୁଲ୍ ୱାଚ୍ ହୋଇନଥାଏ। ଆପଣ ଭିଡ଼ିଓ ସେୟାର କରନ୍ତୁ, ଯେଉଁମାନେ ଆପଣଙ୍କ କାଟାଗୋରୀର ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟ, ଶିଖିବା ପାଇଁ ଇଣ୍ଟରେଷ୍ଟ, ସେମାନଙ୍କ ପାଖକୁ କେବଳ ଆପଣ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେହି ଲୋକଟି ଆପଣଙ୍କ ଭିଡ଼ିଓଟି ଶେଷ ଯାଏଁ ଦେଖିଥାଏ, ଆପଣଙ୍କର ଭ୍ୟୁ କାଉଣ୍ଟ ହୋଇଥାଏ ଏବଂ ୱାଚ୍ ଟାଇମ୍ ବି କାଉଣ୍ଟ ହୋଇଥାଏ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ୟୁଟ୍ୟୁବ୍ ରିଲେଟେଡ୍ କୌଣସି ଯଦି ଭିଡ଼ିଓ ଦରକାର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ସେହି ଉପରେ ଭିଡ଼ିଓ କରି ଆଣିବି।